ଗ୍ରୀଷ୍ମ କିମ୍ବା ଶୀତର ପ୍ରବଳ ଉତ୍ତାପ ହେତୁ ଆପଣମାନେ ଲକ୍ଷ୍ୟ କରିଥିବେ ବେଳେବେଳେ ଆମର ସ୍କିନରେ ଟ୍ୟାନିଂ ସମସ୍ୟା ଦେଖାଯାଏ, ଯେଉଁଟାକି ଆମର ଏ ସୂର୍ଯ୍ୟକିରଣ ପାଇଁ ଦେଖାଯାଇଥାଏ। ତେବେ ଆପଣଙ୍କର ଯଦି ସେ ସମସ୍ୟା ଅଛି ବା ହାତ ପାଦରେ କଳା ଦାଗ ଦେଖାଯାଉଛି, ତ ଆପଣମାନେ ଏହି ଟିପ୍ସ ଦ୍ୱାରା ଆପଣଙ୍କର କଳା ଦାଗକୁ ସହଜରେ ଘରେ ହଟାଇ ପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆପଣମାନେ ବହୁତ ଟାଇମ୍ରେ ଦେଖିଥିବେ ଏଇ ଟ୍ୟାନିଂ ପାଇଁ ଆମର ବଡିର ଯେକୌଣସି ପାର୍ଟ ଯେଉଁଟାକି ମଇଳା ଜମି ଯାଇଥାଏ, ଏହି ମଇଳାରୁ ମୁକ୍ତି ପାଇବା ପାଇଁ ଆମେ ଯେଉଁଟାକି ବହୁତ ପ୍ରକାର ଟ୍ରାଏ କରିଥାଉ, କେମିକାଲ କ୍ରିମ୍ ଆଣିକି ଆମେ ଟ୍ରାଏ କରିଥାଉ, କିନ୍ତୁ ସେମିତି କିଛି ଲାଭ ମିଳିନଥାଏ। ସେଥିପାଇଁ ଆପଣମାନେ ଦାମୀ ଦାମୀ କ୍ରିମ୍ ମଧ୍ୟ ୟୁଜ୍ କରିଥାନ୍ତି। ତ ଚାଲନ୍ତୁ ଆଜି ଆମେ ଘରୋଇ ଉପଚାର ଟ୍ରାଏ କରି କେମିତି ଆମେ ଟ୍ୟାନିଂକୁ ହଟାଇ ପାରିବା ସେ ବିଷୟରେ ଆମେ ଭିଡ଼ିଓ ମାଧ୍ୟମରୁ ଜାଣିବା। ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଟ୍ୟାନିଂ ହ୍ରାସ କରିବା ପାଇଁ ଆପଣମାନେ ବେସନ ସହିତ ଦହି ୟୁଜ୍ କରିପାରିବେ। ସେଥିପାଇଁ ଆପଣମାନେ ଗୋଟେ ପାତ୍ରରେ କିଛି ବେସନ ନିଅନ୍ତୁ। ଏବେ ଆପଣମାନେ ଆବଶ୍ୟକତା ଅନୁଯାୟୀ ଏଥିରେ ଦହି ମିଶାଇ ଗୋଟେ ପେଷ୍ଟ ପ୍ରସ୍ତୁତ କରନ୍ତୁ। ତାପରେ ଆପଣମାନେ ଏହି ପେଷ୍ଟଟିକୁ ଆପଣଙ୍କର ଯେଉଁ ଜାଗାରେ ଦେଖୁଛନ୍ତି ଟ୍ୟାନିଂ ହୋଇଛି ସେଠି ଆପଣମାନେ ଭଲ ଭାବରେ ଲଗାଇ ଦିଅନ୍ତୁ। 15-20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ତାପରେ ନର୍ମାଲ ପାଣିରେ ଧୋଇ ଦିଅନ୍ତୁ। ଦେଖିବେ ଆପଣମାନଙ୍କର ଟ୍ୟାନିଂ ହ୍ରାସ ବହୁତ ଶୀଘ୍ର ହୋଇଯିବ। ଏହି ପେଷ୍ଟକୁ ଆପଣମାନେ ସପ୍ତାହରେ 2 ଥର ୟୁଜ୍ କରିପାରିବେ। ସେକେଣ୍ଡରେ ଆପଣମାନେ କଞ୍ଚା ଅମୃତଭଣ୍ଡାକୁ ବି ବ୍ୟବହାର କରିପାରିବେ। କଞ୍ଚା ଅମୃତଭଣ୍ଡା କେବଳ ସ୍ୱାସ୍ଥ୍ୟ ନୁହେଁ, ଚର୍ମ ମଧ୍ୟ ସଫା କରିବାରେ ବହୁତ ସାହାଯ୍ୟ କରିଥାଏ। ସେଥିପାଇଁ ଆପଣମାନେ କଞ୍ଚା ଅମୃତଭଣ୍ଡାକୁ ଗ୍ରାଇଣ୍ଡିଂ କରିଦେବେ। ତାପରେ ଆପଣମାନେ ଭଲ ଭାବରେ ଆପଣଙ୍କ ଚର୍ମରେ ଲଗାଇଦେବେ। ଲଗାଇ 10-15 ମିନିଟ୍ ଛାଡ଼ିଦେବେ। ତାପରେ ଆପଣମାନେ ନର୍ମାଲ ପାଣିରେ ଧୋଇଦେବେ। ଆପଣମାନେ ଯଦି କଞ୍ଚା ଅମୃତଭଣ୍ଡାକୁ ପେଷ୍ଟ କରି ଆପଣଙ୍କର ସ୍କିନରେ ଲଗାନ୍ତି ତାହେଲେ ଆପଣଙ୍କର ମୃତ ଚର୍ମକୋଷ ଗୁଡ଼ିକ ବାହାରିଯିବ, ଯାହାଫଳରେ ଆପଣଙ୍କର ଚର୍ମ ଗ୍ଲୋ କରିବା ଆରମ୍ଭ ହେବ। ତା ସହିତ ଆପଣଙ୍କର ଯେଉଁ ଟ୍ୟାନିଂ ସମସ୍ୟା ଅଛି ସିଏ ବି ଚାଲିଯିବ। ଥାର୍ଡ଼ ଉପାୟରେ ନହେଲେ ଆପଣମାନେ ଟମାଟୋ ବି ୟୁଜ୍ କରିପାରିବେ। ଚର୍ମ ଟମାଟୋରୁ ଅନେକ ଉପକାରୀ ଆଣ୍ଟିଅକ୍ସିଡ଼ାଣ୍ଟ ପାଇଥାଏ। ଏହାକୁ ମୁହଁରେ ଘଷି ପାରିବେ। ଘଷିବା ଦ୍ୱାରା ବି ମଧ୍ୟ ଆପଣଙ୍କର ଟ୍ୟାନିଂ ସମସ୍ୟାଟି ଚାଲିଯିବ। ତା ସହିତ ହାତ ପାଦ ଯେଉଁଠି ବି ଆପଣଙ୍କର ଟ୍ୟାନିଂ ସମସ୍ୟା ଅଛି ଆପଣମାନେ ଟମାଟୋକୁ ସିଧାସଳଖ କାଟି ଆପଣମାନେ ଡାଇରେକ୍ଟ ପୁରା ଘଷି ପାରିବେ ମୁହଁରେ। ନହେଲେ ଆପଣମାନେ ଟମାଟୋରେ ଟିକିଏ ହାଲକା ମହୁ ମିଶାଇ ବି ଆପଣମାନେ ଗୋଟେ ପ୍ୟାକ୍ ପ୍ରସ୍ତୁତ କରି ଲଗାଇ ପାରିବେ। ନହେଲେ ଡାଇରେକ୍ଟ ଆପଣମାନେ ଟମାଟୋ କାଟିଦେବେ, 2 ଫାଳ କରିଦେବେ, ସେଇ ଫାଳେ ଟମାଟୋର ଆପଣମାନେ ହାଲକା ଟିକିଏ ମହୁ ଲଗାଇଦେବେ। ଆପଣଙ୍କ ଫେସ୍ରେ ଭଲ ଭାବରେ ତାକୁ ମସାଜ କରିବେ, ଲଗାଇବେ ଭଲ ଭାବରେ। ଦେଖିବେ ଆପଣଙ୍କର ଟ୍ୟାନିଂ ସମସ୍ୟା ପୁରାପୁରି ଚାଲିଯିବ। ସେମିତି ନେକ୍ସଟରେ ଆପଣମାନେ ଆଳୁ ରସ ବି ବ୍ୟବହାର କରିପାରିବେ। ଆଳୁ ରସ ଆପଣଙ୍କର ଟ୍ୟାନିଂ ସମସ୍ୟା ହଟାଇବା ପାଇଁ ବହୁତ ସୁନ୍ଦର କାମ ଦେଇଥାଏ। ସେଥିପାଇଁ ଆପଣମାନେ ଆଳୁକୁ ଗ୍ରେଟ୍ କରିଦେବେ। ଗ୍ରେଟ୍ କରିନେଇ ତା'ର ରସଟିକୁ ବାହାର କରିନେବେ। ଏହି ରସକୁ ଆପଣଙ୍କ ଫେସ୍ରେ ଭଲ ଭାବରେ ଲଗାଇ ନେବେ କଟନ୍ ସାହାଯ୍ୟରେ। ତା ସହିତ ଆପଣଙ୍କର ହାତ ପାଦ ଯେଉଁଠି ବି ଟ୍ୟାନିଂ ସମସ୍ୟା ଅଛି ସେଠି ବି ଲଗାଇ ପାରିବେ। ତାଦ୍ୱାରା ଦେଖିବେ ଆପଣଙ୍କର ଟ୍ୟାନିଂ ସମସ୍ୟା ପୁରାପୁରି ଚାଲିଯିବ, କାରଣ ଆଳୁର ବ୍ଲିଚିଂ ଗୁଣ ଟ୍ୟାନିଂ ହ୍ରାସ କରିବାରେ ପ୍ରଭାବଶାଳୀ ବୋଲି ପ୍ରମାଣିତ ଅଛି। ନେକ୍ସଟରେ ସେମିତି ଆପଣମାନେ କଞ୍ଚା କ୍ଷୀରକୁ ବି ୟୁଜ୍ କରିପାରିବେ। ପ୍ରତିଦିନ ସକାଳେ କଞ୍ଚା କ୍ଷୀର ସହିତ ଆପଣମାନେ ଚେହେରା ସଫା କରିପାରିବେ। ତା ସହିତ ଯେଉଁଠି ବି ଆପଣଙ୍କର ହାତ ପାଦ ଟ୍ୟାନିଂ ସମସ୍ୟା ଅଛି ତାକୁ ବି ସଫା କରିପାରିବେ। ତାଦ୍ୱାରା ବି ଆପଣଙ୍କର ଚର୍ମରୁ ମଇଳା ବାହାରିଯିବ, ତ୍ୱଚା ପୁରା ଗ୍ଲୋ କରିବ, କାରଣ ଆମର କଞ୍ଚା କ୍ଷୀରରେ କ୍ଲିନ୍ଜର୍ର
પ્રભાવ થાય તેણુ આપણકર ચર્મ કુ એ કોમળ કરી થાય તા સહિત ચમકીબા મધ્ય આરંભ કરી થાય આશા કરુચી આપણમાનકુ વિડિયો ટી ભલ લાગીથિબો આપણમાનકુ પઈ બહુત હેલ્પફુલ બી મધ્ય હેતિબો જદી ભલ લાગીથાય તલે નિયાતી લાઈક કમેન્ટ શેર સબસ્ક્રાઇબ કરી દેબે મતે તલે વિદાય દિયંતુ પુણી દેખાવો નેક્સ્ટ વિડિયો રે નમસ્કાર।